ସୁପ୍ରଭାତମ୍ ପିଲାମାନେ, ଆଜି ତୁମର ଏଇ ଗଣିତ କ୍ଲାସ୍କୁ ତୁମମାନଙ୍କୁ ପୁନଃ ପୁଣି ଆଉ ଥରେ ସ୍ୱାଗତ। ପିଲାମାନେ, ଆଜି ଆମେ ତୁମର କିଛି ନୂଆ ବିଷୟ ପଢ଼ିବାନି, ସେଇ ଯେଉଁ ପୁରୁଣା ପାଠ ପଢ଼ିଥିଲେ ତାକୁ ଆମେ ଆଜି ଆଲୋଚନା କରିବା। କ'ଣ ଆଲୋଚନା କରିବା ନା, ଆମର ପ୍ରଥମ ହେଲା, ଟପିକ୍ ହେଲା ପ୍ରକାଶ କର ବା ପରିଣତ କର। ଆମେ ଆଜି କ'ଣ ପ୍ରକାଶ କରିବା, କାହାକୁ କେଉଁଥିରେ ପ୍ରକାଶ କରିବା, କାହାକୁ କେଉଁଥିରେ ପରିଣତ କରିବା, ସେଇ ବିଷୟରେ ଆଜି ତୁମମାନଙ୍କୁ ମୁଁ କ'ଣ କରିବି, କିଛି ପାଠ ଲେଖିକରି ଆଣିଛି, ତାକୁ ଆଜି ମୁଁ ବୁଝେଇବି, ତୁମେମାନେ ମନ ଦେଇ ଶୁଣିବ। ପିଲାମାନେ, ତୁମେମାନେ ବହି ପଢ଼ିଲା ବେଳେ, ଆମର ତ ବହି ସରିଯାଇଛି, ଆମେ ସବୁ ବିଷୟରେ ପାଠ ପଢ଼ିଦେଇଛେ, ସେଇ ଯେଉଁ ପଢ଼ିଛେ, ଯେଉଁ ପାଠ ଗୁଡ଼ିକ ଆମେ ପଢ଼ିଛେ, ତାକୁ ଆଜି ଆମେ ପୁନଃ ଆଲୋଚନା କରୁଛେ, ପୁନରାବୃତ୍ତି କରୁଛେ, ରିଭିଜନ କରୁଛେ। ଯେଉଁ ରିଭିଜନ କ୍ଲାସ୍ କରାହୁଏ ସେଇ ରିଭିଜନ ହିଁ କରୁଛେ। କ'ଣ କରିବା ନା, ତୁମେମାନେ ପିଲେ ପଢ଼ିଥିଲ ଟଙ୍କାକୁ, ଟଙ୍କା ପଢ଼ିଥିଲ, ଆଉ ଘଣ୍ଟା ପଢ଼ିଥିଲ, ମାପ ପଢ଼ିଥିଲ। ମାପ ପୁଣି ପଢ଼ିଥିଲେ କ'ଣ କ'ଣ ନା, ଓଜନ ମାପ, ତରଳ ମାପ, ଆଉ ଦୈର୍ଘ୍ୟ ମାପ। ହେଲେ ସେଇ ଯେଉଁ ବିଷୟ ଗୁଡ଼ିକ ଆମେ ପଢ଼ିଥିଲେ, ସେ ଗୋଟିଏ ଗୋଟିଏ ବିଷୟ ନା, ଟଙ୍କା ଗୋଟିଏ ବିଷୟ, ଘଣ୍ଟା ଗୋଟିଏ ବିଷୟ, ମାପ ଗୋଟିଏ ବିଷୟ ପଢ଼ିଥିଲେ, ସେଇ ମାପ ବିଷୟକୁ ବା ସେଇ ଯେଉଁ ପାଠ ଗୁଡ଼ିକୁ ଆମେ ଆଜି ପୁଣି ଆଉ ଥରେ ପଢ଼ିବା, ପୁଣି ତାକୁ ଆଜି ଆଉ ଥରେ ଆଲୋଚନା କରିବା। କିପରି ଆଲୋଚନା କରିବା, ଯେପରି ଆମେ ଟଙ୍କା ପଢ଼ିଲା ବେଳେ ପଢ଼ିଥିଲେ ଟଙ୍କାକୁ ପଇସାରେ ପରିଣତ କର, ପଇସାକୁ ଟଙ୍କାରେ ପରିଣତ କର, ସେଇ ଯେଉଁ ଜିନିଷ ଗୁଡ଼ାକ ପଢ଼ିଥିଲେ ତାକୁ ଆଜି ଆମେ ପୁଣି ଆଉ ଥରେ ପଢ଼ିବା। ତୁମେମାନେ ମନ ଦେଇକରି ଶୁଣିବ, ମୁଁ ତୁମମାନଙ୍କ ପାଇଁ ଲେଖିଦେଇଛି। ଆସ ଆମେ ଏବେ କ'ଣ କରିବା, ଆରମ୍ଭ କରିବା। ପିଲାମାନେ, ଏକ ନମ୍ବର ଦେଖିବା କ'ଣ ଲେଖାଯାଇଛି, ଟଙ୍କାକୁ ପଇସାରେ ପରିଣତ କର ବା ପ୍ରକାଶ କର। ପିଲାମାନେ, ତୁମେମାନେ ଜାଣିଛ ଏକ ଟଙ୍କା କେତେ ପଇସା, ଏକ ଟଙ୍କା ଶହେ ପଇସା। ତୁମମାନଙ୍କୁ ଟଙ୍କା ପଇସା ପଢ଼ାଇଲା ବେଳେ ପିଲାମାନେ କହିଥିଲି, ପିଲାମାନେ ମନେ ରଖିଥିବ, ଏକ ଟଙ୍କା ଶହେ ପଇସା, ଦୁଇ ଟଙ୍କା ଦୁଇଶହ ପଇସା, ତିନି ଟଙ୍କା ତିନିଶହ ପଇସା, ଚାରି ଟଙ୍କା ଚାରିଶହ ପଇସା, ପାଞ୍ଚ ଟଙ୍କା ପାଞ୍ଚଶହ ପଇସା କହିଥିଲି, ମନେ ଅଛି ନା? ସେଇଟାକୁ ପୁଣି ଆଉ ଥରେ ଆମେ ଆଜି ପଢ଼ୁଛେ। ତ ଦେଖିଲ, ହେଲେ ଦୁଇ ଟଙ୍କା ଲେଖା ହେଇଛି, ଦୁଇ ଟଙ୍କା କେତେ ପଇସା ହେବ, ଦୁଇଶହ ପଇସା, ବା ପ ଲେଖିକି ଗୋଟେ ବିନ୍ଦୁ ଦେଇଦେଲେ ଆମେ ଜାଣିଗଲୁ ଯେ ଏଇଟା ହେଲା ପଇସା। ସେପରି ପାଞ୍ଚ ଟଙ୍କା କ'ଣ ହେବ, ପାଞ୍ଚଶହ ପଇସା, ସାତ ଟଙ୍କା ସାତଶହ ପଇସା, ସେହିପରି ଦୁଇ ଟଙ୍କା ପଚାଶ ପଇସା। ପିଲେ, ଦୁଇ ଟଙ୍କା ଯାକ ହେଉଛି ଦୁଇଶହ ପଇସା ପ୍ଲସ୍ ଇଏ ପଚାଶ ପଇସା, କେତେ ହେଲା, ଦୁଇଶହ ପଚାଶ ପଇସା, ବୁଝିହେଲା। ତା'ପରେ ତିନି ଟଙ୍କା ପଚିଶ ପଇସା, ତିନି ଟଙ୍କା ଯାକ ହେଉଛି ତିନିଶହ ପଇସା, ତୁମେମାନେ ଜାଣିଛ, ତା ସହିତ କ'ଣ କେତେ ମିଶିବ, ପଚିଶ ପଇସା ମିଶିବ, କେତେ ହେଲା ତିନିଶହ ପଚିଶ ପଇସା ହେଲା। ତାପରେ ଏବେ ଆମେ ଦୁଇ ନମ୍ବରକୁ ଯିବା। ବୋଲେ ଦୁଇ ନମ୍ବର କହିଲା, ପଇସାକୁ ଟଙ୍କାରେ ପ୍ରକାଶ କର। ଏ ଯେଉଁ ପଇସା ଗୁଡ଼ାକ ଲେଖାଯାଇଛି, ଚାରିଶହ ପଇସା, ପାଞ୍ଚଶହ ପଇସା, ଆଠଶହ ପଇସା, ଏ ଯେଉଁ ପଇସା ଲେଖାଯାଇଛି ତାକୁ ଆମେ ଟଙ୍କା କରିଦେବା। କ'ଣ କରିବା, ଟଙ୍କା କରିବା। ଚାରିଶହ ପଇସା ଯାକ କ'ଣ ହେବ, ଚାରି ଟଙ୍କା, ପାଞ୍ଚଶହ ପଇସା ପାଞ୍ଚ ଟଙ୍କା, ଆଠଶହ ପଇସା ଆଠ ଟଙ୍କା। ତାପରେ ସେ ତିନିଶହ ପଚିଶ ପଇସା, ବୋଲେ ତିନିଶହ, ତିନିଶହ ମାନେ କେତେ ଟଙ୍କା, ତିନି ଟଙ୍କା, ଆଉ ଇଏ ପଚିଶ ପଇସା, କ'ଣ ହେଲା ତିନି ଟଙ୍କା ପଚିଶ ପଇସା, ଦେଖି ପାରିଲ। ତାପରେ ସାତଶହ ପଚାଶ, ସାତଶହ ପଇସା ପ୍ଲସ୍ ପଚାଶ ପଇସା ସେମାନେ କେତେ, ସାତଶହ ଯାକ ହେଉଛି ସାତ ଟଙ୍କା, ଆଉ ଏଇ ପଚାଶ ପଇସା ପଚାଶ ପଇସା, ଦେଖିଗଲା ପିଲାମାନେ। ଏହିପରି ଆମେ କ'ଣ କଲେ, ଟଙ୍କାକୁ କ'ଣ କଲେ, ପଇସା କରିଦେଲେ, ପଇସାକୁ ଟଙ୍କା କରିଦେଲେ। ଆମେ ଆଗରୁ ଏ ବିଷୟରେ ପିଲାମାନେ ପଢ଼ିଥିଲେ, ପୁଣି ତାକୁ ଆମେ ଆଉ ଥରେ ରିଭିଜନ କରୁଛେ, ଆଉ ଥରେ ରିଭାଇଜ୍ କରୁଛେ। ତାପରେ ଦେଖିବା ଆମେ ତିନି ନମ୍ବର, ତିନି ନମ୍ବର କ'ଣ ଦେଇଛି ନା, ଘଣ୍ଟାକୁ ମିନିଟ୍ରେ ପ୍ରକାଶ କର। ଯେଉଁ ଘଣ୍ଟା ଲେଖା ହେଇଛି ତାକୁ ଆମେ ମିନିଟ୍ କରିଦେବା। ଦେଖ, ଦୁଇ ଘଣ୍ଟା, ଏକ ଘଣ୍ଟା ପିଲାମାନେ କେତେ କେତେ ମିନିଟ୍, ଏକ ଘଣ୍ଟା ଷାଠିଏ ମିନିଟ୍, ହଁ ନାଇଁ, ତାହେଲେ ଦୁଇ ଘଣ୍ଟା କେତେ ହେବ, ଷାଠିଏ ମିଶାଣ ଷାଠିଏ, ବା ଷାଠିଏ ଗୁଣନ
2 એટલે મને અમે ગુણન પડલા બલે પડીતિલે કોણ બારંબાર મિશાણ કરીવાર સંક્ષિપ્ત રૂપકુ અમાર ગુણન કુવા છે બારંબાર ન મિસેઈ સહજરે કરીવા પાઈ શીઘ્ર કરીવા પાઈ અમે ગુણન કરતેઉ નહીં ઠીક અછી એટલે અમે 2 ઘંટા કેતે હબ 60 ગુણન 2 કેતે હબ 212 કેતે હેલા 2 ઘંટા 120 મિનિટ સે 4 ઘંટા એટલે 60 રે 4 ગુણી દિયો 6 ચૌ 24 શૂન કેતે હેલા 240 મિનિટ 2 ઘંટા 5 મિનિટ 2 ઘંટા જગ સે 60 બહાર કરતિલે 120 એટલે 5 મિસી ગલા 120 મિશાણ 5 સમાન 125 મિનિટ તાપરે દેખ પિલા કલા 5 ઘંટા 30 મિનિટ 5 ઘંટા જગ કેતે હબ 60 ગુણન 5 કેતે હેલા 6 5 30 300 મિનિટ 300 મિનિટ રે કેતે મિસિબ ના 30 મિસિબ 30 મિનિટ મિસિ ગલા કેતે હેલા 330 મિનિટ ઠીક છે તાપરે 3 ઘંટા 45 મિનિટ સેબે 3 ઘંટા 6 3 કે 18 180 મિનિટ પ્લસ 45 મિનિટ મિસે દિયો કેતે હબ 5 8 4 12 2 રે કને લાયક 1 1 હેલે 225 મિનિટ એટલે મને બુઝી પારિલા ના બુઝી પારિલાની બુઝી હેલા એબે અમે મિનિટ કુ ઘંટારે પ્રકાશ કરીબા ઘંટારુ મિનિટ બહાર કલો કેના 60 ગુણી ગુણી અમે બહાર કલે એબે કોણ કરીબા મિનિટ કુ ઘંટારે પ્રકાશ કરીબા કેમિતિ પ્રકાશ કરીબા સે દે છે 60 મિનિટ 60 મિનિટ બિલા મને કેતે ઘંટા 1 ઘંટા તાબે દે છે 70 મિનિટ એટલે કેમિતિ બહાર કરીબા કહી પરિબ પેલા મને તમે જેતેબલે હરણ શીખીબ મને રખ અમે 60 રે હરી દેલે કોણ હવે ભાગફળટા હે જીવા અમાર ઘંટા આ ભાગ શેષ હે જીવા મિનિટ જેતે તમે એ પર્યંત હરણ શીખી ના હો તમે કેમિતિ કરીબ ફેડાણ કરીકે કરીબા કેમિતિ કરીબા દેખ 70 રે 60 ફેડી દિયો 70 રે 60 ફેડીલે કેતે હેલા 10 એ 10ટા હોઉચી મિનિટ એ 60 હોઉચી ઘંટા અમે કેમિતિ લખીબા ના 1 ઘંટા 1 ઘંટા 10 મિનિટ ઓકે એટા સેમિતિ આકુ 60 ફેડી દેલે કેતે હવા 60 હોઉચી અમાર કોણ 1 ઘંટા 1 ઘંટા અમે ફેડીલે 75 રુ 60 ગલા કેતે 15 મિનિટ સેમતે 80 ફેડીબા 60 રુ 80 ફેડી દિયો 60 ફેડીલે અર્થાત 1 ઘંટા ફેડીલે 80 ફેડીલે કે 60 ફેડીદેલે કેતે હેલા 6 રુ 8 રુ 6 ગલા 2 20 મિનિટ 85 ફેડીબા કેતે ફેડીબા 60 ફેડીબા 60 હોઉચી 1 ઘંટા 60 ફેડીદેલે કેતે હોઉચી 5 6 રુ 5 ગલા 2 25 અર્થાત 25 મિનિટ અમે એ પરિભાવે કોણ કોણ ફેડાણ કરી કલે કિંતુ સહજરે કરીવા પઈ અમે હરણ કરીદેલે અમર કોણ હેતાંદા બહુત સહજરે આઉ શીઘ્ર હઈ પારિતાંદા બુઝીહેલા એબે અમે તા પર પ્રશ્નકુ જીબા એટલે તા પર પ્રશ્નરે કોણ દેઇચી ના કી ગ્રાકુ કી ગ્રા અર્થ કિલોગ્રામ કિલોગ્રામકુ અમે ગ્રામરે પ્રકાશ કરીવા હેલા તેબે એબે કુહ 1 કિલોગ્રામ કેતે ગ્રામ તોમાનુ પઢેઇતિલી તે માપ પઢીલા બળે માપર ઓજન માપર એકક હોઉચી કિલોગ્રામ આઉ ગ્રામ તાહલે 1 કિલોગ્રામ કેતે ગ્રામ 1000 ગ્રામ તાહલે 2 કિલોગ્રામ કેતે હબ 1000 ગુણન 2 1000 ગુણન 2 કેતે હોઉચી 2000 ગ્રામ બુઝી હેલા ના બુઝી હેલા ને બુઝી હેલા બે નેક્સ્ટ 5 કિલોગ્રામ 5000 ગ્રામ તમને બોલે કહીલી 1 કિલોગ્રામ 1000 ગ્રામ 2 કિલોગ્રામ 2000 ગ્રામ 3 કિલોગ્રામ 3000 4 કિલોગ્રામ 4000 5 કિલોગ્રામ 5000 ગ્રામ 6 કિલોગ્રામ 6 કિગ્રામ 6000 ગ્રામ એપરી કહી નતલી ની તો સેઈટો કામે આવે પૂણે આઉતરે પડુજે તો 3 કિલોગ્રામ બોલે કેતે 3000 3000 રે 500 મિસી ગલા કેતે હેલા 3000 500 ગ્રામ બુઝેલા એબે અમે એપર પ્રશ્ન કરીબા 5 કિલોગ્રામ 200 5 કિલોગ્રામ હોચી 5000 પ્લસ 200
200 ମିଶିଗଲା କେତେ ହେଲା 5200 ଗ୍ରାମ ପରେ 8 କିଲୋଗ୍ରାମ 8000 8000 ସହିତ 100 ମିଶିଗଲା 8 କେ 00 ଗ୍ରାମ ଠିକ ଅଛି ତାପରକୁ ଯିବା ଆମେ ଏବେ 6 ନମ୍ବର 6 ନମ୍ବର କ'ଣ କହୁଛି ତା ଓଲଟାଟା ଓଲଟାଟା କ'ଣ ନା ଗ୍ରାମକୁ ଆମେ କିଲୋଗ୍ରାମରେ ପ୍ରକାଶ କରିବା ଗ୍ରାମ ଦେଖ 3000 3000 ଗ୍ରାମ ଦେଖ କେତେ ହେବ 3 କିଲୋଗ୍ରାମ 6000 ଗ୍ରାମ ଯାକ 6 କିଲୋଗ୍ରାମ ହେଲା 2350 ବନ୍ଦ କରିଦିଅ ତାହେଲେ 2 କିଗ୍ରାମ 350 ଗ୍ରାମ ହେଲା ତାପରେ 3700 ଗ୍ରାମ 3000 ବୋଲେ 3000 ବାକ ହେଉଛି କ'ଣ 3 କିଲୋଗ୍ରାମ 700 ଗ୍ରାମ ଆରେ 1200 ଗ୍ରାମ 1200 1000 ହେଉଛି କ'ଣ 1 କିଲୋଗ୍ରାମ 200 ଗ୍ରାମ ହେଲା ତାପରେ ନେକ୍ସଟ 7 ନମ୍ବର ଲିଟରକୁ ମିଲି ଲିଟରରେ ପ୍ରକାଶ କର ତରଳ ପଦାର୍ଥର ଏକକ ହେଉଛି ଲିଟର ବା ମିଲିଟର ମୁଁ ମାପ ପଢ଼ିଲା ବେଳେ ପିଲାମାନଙ୍କୁ କହିଥିଲି ତରଳ ପଦାର୍ଥର ଏକକ ହେଉଛି ଲିଟର ବା ମିଲି ଲିଟର ଆମେ ତାକୁ ସର୍ଟରେ ମିଲି ବୋଲି ଲେଖିଥାଉ ତ ଏକ ଲିଟର କେତେ ନା 1000 ମିଲି ଲିଟର 2 ଲିଟର 2000 ମିଲି ଲିଟର 3 ଲିଟର 3000 ମିଲି ଲିଟର ହେଲା ତାପରେ 2 ଲିଟର 500 ମିଲି ଲିଟର ବୋଲେ 2 ଲିଟର ଯାକ 2000 ତା ସହିତ ଆମେ 500 କ'ଣ କଲେ ମିଶାଇଦେଲେ ମିଲିକୁ ମିଲି ଲିଟରକୁ ମିଲି ଲିଟର ମିଶିବ ଲିଟର ସହିତ ଲିଟର ମିଶିବ ତ 2000 500 ମିଲି ହେଲା ତାପରେ 8 ଲିଟର 200 ମିଲି ଲିଟର ବୋଲେ 8 ଲିଟର ଯାକ 8000 ତା ସହ 200 ମିଶିଗଲା 8200 ମିଲିଲିଟର ବୁଝିହେଲା ତାପରେ ଆମେ ଏବେ ଯିବା 8 ନମ୍ବରକୁ ବୋଲେ 8 ନମ୍ବର କ'ଣ କହିଲା ନା ମିଲି ଲିଟରକୁ ଲିଟରରେ ପ୍ରକାଶ କର ମିଲି ଲିଟର କେତେ ଦେଖ 2000 2000 ଯାକ କ'ଣ ହେବ 2 ଲିଟର 7000 7 ଲିଟର 1300 ମିଲି ଲିଟର ଅର୍ଥାତ୍ 1 ଲିଟର 300 ମିଲି ଲିଟର 3350 3000 ମାନେ 3 ଲିଟର 350 ମାନେ 350 ମିଲି ଲିଟର 3 ଲିଟର 350 ମିଲି ଲିଟର ତାପରେ 7300 7000 ଯାକ 7 ଲିଟର ଆଉ 300 7000 ହେଲା ପିଲାମାନେ ଇଏ ଥିଲା ଆମର କିପରି ପ୍ରକାଶ କରିବା କିପରି ବା ପରିଣତ କରିବା ଆମେ କିପରି ଟଙ୍କାକୁ ପଇସାରେ ପରିଣତ କଲେ ପଇସାକୁ ଟଙ୍କାରେ ପରିଣତ କଲେ ଘଣ୍ଟାକୁ ମିନିଟ୍ରେ ପ୍ରକାଶ କଲେ ମିନିଟ୍କୁ ଘଣ୍ଟାରେ ପ୍ରକାଶ କଲେ କିଗ୍ରାକୁ ଗ୍ରାମରେ ଗ୍ରାମକୁ କିଲୋଗ୍ରାମରେ ଲିଟରକୁ ମିଲି ଲିଟରରେ ଆଉ ମିଲି ଲିଟରକୁ ଲିଟରରେ ପ୍ରକାଶ କଲେ ଏବେ ପିଲେ ଆମେ ପର ପ୍ରଶ୍ନକୁ ଯିବା ପର ପ୍ରଶ୍ନ ପିଲେ କ'ଣ ଦେଲା 9 ନମ୍ବର 9 ନମ୍ବର କହୁଛି କିମି କିମି ଅର୍ଥାତ୍ କିଲୋମିଟର ଆମେ କିଲୋମିଟରକୁ ମିଟରରେ ପ୍ରକାଶ କର କିଲୋମିଟରକୁ ଆମେ ମିଟରରେ କେମିତି ପ୍ରକାଶ କରିବା ତୁମମାନଙ୍କୁ ପିଲାମାନେ କହିଥିଲି ଇଏ ହେଉଛି ଆମ ଦୈର୍ଘ୍ୟମାପର ଏକକ 1 କିଲୋମିଟର 1000 ମିଟର 2 କିଲୋମିଟର 2000 ମିଟର 3 କିଲୋମିଟର 3000 ମିଟର 4 କିଲୋମିଟର 4000 ମିଟର ତେବେ ଏବେ କୁହ 1 କିଲୋମିଟର 1000 ମିଟର 2 କିଲୋମିଟର 2000 ମିଟର 3 କିଲୋମିଟର 3000 ମିଟର ଠିକ୍ ଅଛି ତାପରେ 2 କିମି 500 ମିଟର 2500 ମିଟର 2500 ମିଟର 3 କିଲୋମିଟର 3000 ତା ସହିତ କେତେ ମିଶିବ 550
ହେଇଗଲା ପିଲାମାନେ ଠିକ୍ ଅଛି। ଏବେ ଆମେ ତା ପର ପ୍ରଶ୍ନକୁ ଯିବା। ତା ପର ପ୍ରଶ୍ନ ହେଉଛି ତା ବିପରୀତଟା କ'ଣ ନା ମିଟରକୁ କିଲୋମିଟରରେ ପ୍ରକାଶ କର। 4000 ଏକ ହେଉଛି 4 କିଲୋମିଟର। 5000 5 କିଲୋମିଟର। 2300 2000 ଯାକ 2 କିଲୋମିଟର 300 ମିଟର ଠିକ୍ ଅଛି। ତାପରେ 4200 ମିଟର 4000 ଯାକ 4 କିଲୋମିଟର ତା ସହ 200 ମିଟର ଠିକ୍ ଅଛି। ତାପରେ 5500 5000 ଯାକ ହେଉଛି 5 କିଲୋମିଟର 500 ଯାକ ହେଉଛି 500 ମିଟର ଠିକ୍ ଅଛି। ପିଲାମାନେ ଇଏ ହେଉଛି ଆମର କ'ଣ ରିଭିଜନ କ୍ଲାସ୍ର ଗୋଟିଏ ଗୋଟିଏ ଭାଗ ଆଉ ଗୋଟିଏ ଗୋଟିଏ ପାର୍ଟ। ତ ଆମେ ପିଲାମାନେ ଏଇ ପାଠ ଗୁଡ଼ିକୁ ଆଗରୁ ପଢ଼ିଥିଲେ, ତାକୁ ମୁଁ ପୁଣି ପୁନଃଚ୍ଛା ତୁମମାନଙ୍କୁ ଆଉ ଥରେ କହିଲି କିପରି ଘଣ୍ଟାକୁ ମିନିଟ୍, ମିନିଟ୍କୁ ଘଣ୍ଟା, କିଲୋଗ୍ରାମକୁ ଗ୍ରାମରେ, ଗ୍ରାମକୁ କିଲୋଗ୍ରାମରେ, ଟଙ୍କାକୁ ପଇସାରେ, ପଇସାକୁ ଟଙ୍କାରେ। ମୁଁ ଆଶା କରୁଛି ଆଜିର ଏଇ ଯେଉଁ ରିଭିଜନ୍ କ୍ଲାସ୍ଟି ତୁମମାନଙ୍କୁ ବହୁତ ଭଲ ଲାଗିଥିବ, ତୁମେମାନେ ବୁଝିପାରିଥିବ। ଯଦି ବୁଝିପାରିଛ ତାହେଲେ ତାକୁ ଖାତାରେ କ'ଣ କରିବା, ନୋଟ୍ କରିନେବା, ତାକୁ ଖାତାରେ ଲେଖିନେବା। ରଖିଲି, ପୁଣି ଆଉ ଗୋଟେ କ୍ଲାସ୍ରେ ଦେଖା ହେବ। ଧନ୍ୟବାଦ।